काली तो मु कुकुड़ा मांस खाई देइथिली मो पेटटा तो भल लागुनी मु जाउची एठी बाइकटा रखी देइकी सेई गछ बुदामूल को टिके झाड़ा जीवी। अरे जंगल रे बाइक आनिकी किए रखिची एई बाइक चलेकी तो मनीष माने स्टाइल मारती मु भी जाउची टिके बाइक चलेकी स्टाइल मारिबी। अरे अरे ए सियाल कौन मो बाइक नहीं की पड़ेला ए किए कोठी अच्छो ए सियाल को धर ए सियाल मो बाइक नहीं की पड़ेला। ए बाघामु मो सामना रे छाड़। अरे अरे सियाल कौन एते स्पीड रे बाइक रे आसुची। बाघामु सामना रो छाड़। ए दुष्ट सियाल तू कौन मते बाइक रे कुटी देलु तोते बाइक चलिया पे के लाइसेंस देला। बाघामु मते क्षमा कर दियो तमे हठात की बाइक सामना को पळे आसिला तो सेति पई मु बाइक टा को कंट्रोल करि पारलिनी। हौ ठीक अछि से कथा छाड़ आगो कह तू ए बाइक टा कोठू पाइलु। ए बाइक टा मु मनीष पाखरु चोरी करिकी आनिची बोली कहिबेनी नहले बाघामु मते ए बाइक रो भाग मागिबो। ए सियाल चुप हेई गलु कोन कह तू ए बाइक टा कोठू आनिलु। बाघामु मु चाष बास करिकी ए बाइक टा को किनिची। अरे सियाल मोर ही बहुत इच्छा एमिति गोटे बाइक किनिबा पई। ए सियाल मते भी तो सहित चाष बास करिया पई मिसाना मु भी चाष करिकी एमिति गोटे बाइक आनिबी। एई तो सुजोग बाघामु को बोका बनेबार। हाउ ठीक अछि बाघामु काली ताहाले आस मो सहित मिसिकी चाष बास करिवो। हौ ठीक अछि सियाल काली ताहाले मु तो पाखको चाष करिया पे जीवी। हाउ ठीक अछि बाघामु आसीबो आसीबो एबे मु एठू जाउची। अरे से मूर्ख बाघामु कहतला मो सहित चाषबास करियो बोली काई तो सी एपर्यंत आसिलानी। अरे एई तो मूर्ख बाघामु आसीगलानी। ए सियाल मु आसीगली एबे कह आमे को चाष करिबा। बाघामु एबे तो तरबुज चाष करिवार सीजन आउ मार्केट रे भी तरबुजर बहुत डिमांड अछि आमे तरबुज चाष करिबा। हौ ठीक अछि सियाल चाल ताहाले एबे आमे तरबुज चाष करिया पे आरंभ करिबा। बाघामु तमे ए जमीर माटीटा खोड़ी खोड़ी टिके उर्वर करूथाओ मो पेटटा टिके भल लागुनी मु टिके झाड़ा जाइकी आसुची। हौ सियाल तू जा मु ए जमीर माटी को खोड़ी खोड़ी उर्वर करूची। एई बाघ मामू को मु बोका बनैकी सबु काम करेबी आउ भाग नेला बेले सबु भाग को मु एकुटिया नै जीवी।
बहुत समय तो ହେଇଗଲାଣି ଏବେ ମୁଁ ଯାଇକି ଦେଖେ ବାଘ ମାମୁଁ କେତେ କାମ ସାରିଲାଣି। ବାଘ ମାମୁଁ ମୁଁ ଆସିଗଲି। ଏଇ ଶିଆଳ ଦେଖ, ମୁଁ ଏଇ ଜମିର ମାଟିକୁ ଖୋଳି ଖୋଳି ପୁରା ଉର୍ବର କରିଦେଇଛି। ଆରେ ବାଃ, ଭଲ କଥା ତ। ବାଘ ମାମୁଁ ତମେ ତ ଚାଷ କରିବା ଶିଖିଗଲଣି। ବାଘ ମାମୁଁ ତମେ ଏବେ ଯାଅ ତରଭୁଜ ମଞ୍ଜି ଲଗେଇ ଦିଅ। ହଉ ଠିକ୍ ଅଛି, ମୁଁ ତରଭୁଜ ମଞ୍ଜି ଲଗେଇ ଦଉଛି। ଆରେ ଶିଆଳ, ତରଭୁଜର ତ ମଞ୍ଜି ଲଗେଇଦେଲି, ଏବେ ମୁଁ କ'ଣ କରିବି? ଆଉ କିଛି କରିବାକୁ ପଡ଼ିବନି ବାଘ ମାମୁଁ। ତମେ ସବୁଦିନ ଆସିକି ଟିକେ ଏଇ ଜମିରେ ପାଣି ଦଉଥିବ। ଆଉ କିଛି ଦିନ ଗଲେ ଏଇ ଜମିରୁ ତରଭୁଜ ଗଛ ବାହାରିବ। ଆଉ ସେଇ ଗଛରୁ ତରଭୁଜ ଫଳିବ। ତରଭୁଜ ଫଳିଲେ ଆମେ ସେଇ ତରଭୁଜ ଗୁଡ଼ାକୁ ଭାଗ ବାଣ୍ଟିକି ନେଇଯିବା। ହଉ ତାହେଲେ ଠିକ୍ ଅଛି ଶିଆଳ, ସବୁଦିନେ ଆସିକି ମୁଁ ଏଇ ଜମିରେ ଟିକେ ଟିକେ ପାଣି ଦଉଥିବି। ହଉ ଠିକ୍ ଅଛି ବାଘ ମାମୁଁ, ଏବେ ଚାଲ ଆମ ନିଜର ଗୁମ୍ଫାକୁ ଫେରିଯିବା। ଆରେ ବାଃ, ଆଜି ତ ସେଇ ମୂର୍ଖ ବାଘ ମାମୁଁକୁ ଭଲ କି ବକା ବନେଇଛି। ଖାଲି ତରଭୁଜ ଗୁଡ଼ା ହଉ, ତାକୁ ଗୋଟେ ବି ତରଭୁଜ ଦେବିନି। ସବୁ ତରଭୁଜ ଗୁଡ଼ାକୁ ଚୋରି କରିକି ଆଣି ଆସିବି। ଆରେ ଶିଆଳ, ମୋତେ ଲାଗୁଛି ସବୁ ତରଭୁଜ ଗୁଡ଼ା ହେଇଗଲାଣି। ଚାଲ ଏବେ ଆମେ ଏଇ ତରଭୁଜ ଗୁଡ଼ା ଭାଗ ବାଣ୍ଟିକି ବଜାରରେ ବିକ୍ରି କରିବା। ହଁ ବାଘ ମାମୁଁ, ତରଭୁଜ ଗୁଡ଼ା ତ ହେଇଯାଇଛି, କିନ୍ତୁ ଆଜି ଭାଗ କରିବାନି। ଆଜି ମୋର ଟିକେ କାମ ଅଛି, ସେଥିପାଇଁ ମୋତେ ଜଲ୍ଦି ଯିବାକୁ ପଡ଼ିବ। ଆମେ ଏଇ ତରଭୁଜ ଗୁଡ଼ାକୁ କାଲି ଭାଗ କରିବା। ହଉ ତାହେଲେ ଠିକ୍ ଅଛି ଶିଆଳ, କାଲି ତରଭୁଜ ଗୁଡ଼ାକୁ ଭାଗ ବାଣ୍ଟିବା। ହଉ ବାଘ ମାମୁଁ, ମୁଁ ଏବେ ଆସୁଛି। ତରଭୁଜ ଗୁଡ଼ା ତ ହେଇଗଲା। ବାଘ ମାମୁଁକୁ ଗୋଟେ ବି ତରଭୁଜ ମୁଁ ଭାଗ ଦେବିନି। ଆଜି ରାତି ଯାଇକି ସବୁ ତରଭୁଜ ଗୁଡ଼ା ଚୋରି କରିକି ଆଣି ଆସିବି। ବହୁତ ରାତି ତ ହେଇଗଲାଣି, ଏବେ ମୁଁ ଯାଏ ସେଇଠୁ ସବୁ ତରଭୁଜ ଗୁଡ଼ା ଚୋରି କରିକି ଆଣି ଆସେ। ସବୁ ତରଭୁଜ ଗୁଡ଼ାକୁ ତ ମୁଁ ଚୋରି କରିକି ଆଣି ଆସିଲି। ଏବେ ମୁଁ ଯାଉଛି ଟିକେ ଶୋଇପଡ଼ିବି। କାଲି ସକାଳେ ପୁଣି ବାଘ ମାମୁଁକୁ ଆଉଥରେ ବକା ବନେଇବାକୁ ପଡ଼ିବ।
ବାଘ ଗୁମ୍ଫା ଭିତରେ ଅଛ, ବାହାରକୁ ଆସ। ଆଜି ପରା ଆମେ ତରଭୁଜ ଗୁଡା ଭାଗ କରିବା। ଆରେ ଆମ ସବୁ ତରଭୁଜ ଗୁଡା କୁଆଡେ ଗଲା? ଆରେ ବାଘ ତମେ ସବୁ ତରଭୁଜ ଗୁଡା ଏକୁଟିଆ ନେଇଗଲ ନା କଣ? ଆରେ ମୁଁ ଏକୁଟିଆ ତରଭୁଜ ଗୁଡା କଣ ପାଇଁ ନେବି? ତରଭୁଜ ଗୁଡା ମୁଁ ନେଇନି। ଆରେ ତାହେଲେ ସବୁ ତରଭୁଜ ଗୁଡା ଚୋରି ହେଇଗଲା। ହଁ, ସବୁ ତରଭୁଜ ଗୁଡା ଚୋରି ହେଇଗଲା। ତାହେଲେ ମୁଁ ବଜାରରେ କଣ ବିକ୍ରି କରିବି? ଆଉ ନୂଆ ମୋଟର ସାଇକେଲ କେମିତି ଆଣିବି? ବାଘ ତମେ ଜମା ଚିନ୍ତା କରନି। ଆମେ ଆଉ ଥରେ ଚାଷ କରିବା। ଆଉ ସେଇ ଚାଷ ହେଲେ ତମେ ଯାଇକି ବଜାରରେ ବିକ୍ରି କରିବ ଆଉ ନୂଆ ମୋଟର ସାଇକେଲ କିଣିକି ଆଣିବ। କିନ୍ତୁ ବାଘ ଏଥର ଆମେ ଆଉ ତରଭୁଜ ଚାଷ କରିବାନି, ଏଥର ଧାନ ଚାଷ କରିବା। ହଉ ତାହେଲେ ଚାଲ, ଆଉ ଆମେ ଆଉ କଣ କରିପାରିବା? ଆମର ତ ତରଭୁଜ ଗୁଡା କିଏ ଚୋରି କରିକି ନେଇଗଲା। ବାଘ ତମେ ଆଉ ଦୁଃଖ କରନି। ଚାଲ ଏବେ ଆମେ ଧାନ ଚାଷ କରିବା ପାଇଁ ରେଡି ହେବା। ବାଘ ତମେ ଏଇ ମାଟିଟାକୁ ଉର୍ବର କରୁଥାଅ। ମୁଁ ଯାଉଛି ସେ ଚୋରର ସନ୍ଧାନରେ ଯିବି। ଯଦି ସେ ଚୋରକୁ ପାଇବି, ତା ପାଖରୁ ସବୁ ତରଭୁଜ ଗୁଡା ଆଣି ଆସିବି। ହଉ ଶିଆଳ, ତୁ ଯା, ସେଇ ଚୋରର ସନ୍ଧାନ କର। ସେଇ ଚୋରକୁ ପାଇଲେ ମତେ କହିବୁ। ସେଇ ଚୋରକୁ ମୁଁ ଛାଡିବିନି। ସେଇ ଚୋରକୁ ମୁଁ ଭଲ କି ମଜା ଚଖେଇବି। ହଉ ବାଘ ମୁଁ ଯାଉଛି, ତମେ ମାଟିକୁ ଉର୍ବର କରୁଥାଅ। ଆରେ ଏଇ ମୂର୍ଖ ବାଘ ତ କିଛି ବୁଝି ପାରିଲାନି ମୁଁ ସବୁ ତରଭୁଜ ଗୁଡା ଚୋରି କରିକି ନେଇଯାଇଛି ବୋଲି। ଏଇ ବାଘ ମାନଙ୍କର ଖାଲି ବଳ ଅଛି, କିନ୍ତୁ ଟିକେ ବୁଦ୍ଧି ନାହିଁ। ହଉ ତାଙ୍କର ଯାହା ହଉଛି ହଉ, ମୁଁ ଯାଉଛି ଏଇ ଗଛ ତଳେ ଟିକେ ବିଶ୍ରାମ କରିବି। ଆଉ କିଛି ସମୟ ପରେ ବାଘ ପାଖକୁ ଯିବି। ବହୁତ ସମୟ ତ ହେଇଗଲାଣି। ବାଘ ତ ସବୁ କାମ ସାରି ଦେଇଥିବଣି। ଏବେ ମୁଁ ଯାଏ, ଆଉ ଟିକେ ବାଘ ଆମକୁ ପକାବ ନାହିଁ। ବାଘ ମୁଁ ଆସିଗଲି, କିନ୍ତୁ ସେ ଚୋରର କିଛି ସନ୍ଧାନ ମିଳିଲାନି। ହଉ ଶିଆଳ, ସେ ଚୋରକୁ ଛାଡ। ଆମେ ଆଉ କଣ କରିପାରିବା? ଏଇ ଶିଆଳ ଦେଖ, ଏଇ ମାଟିଟାକୁ ମୁଁ ଖୋଳି ଖୋଳି ଉର୍ବର କରିଦେଲି। ଆରେ ବାଘ ତମେ ତ ସବୁ ଚାଷ ବାସ ଶିଖିଗଲଣି। ବାଘ ଏବେ ଏଇ ଜମିରେ ଧାନ ବୁଣି ଦିଅ। ଏଇ ଶିଆଳ ଦେଖ, ଧାନ ଗୁଡା ତ ହେଇଗଲା। ଆଗ ଥର ତ ଆମ ତରଭୁଜ ଗୁଡା ଚୋରି ହେଇଯାଇଥିଲା, କିନ୍ତୁ ଏଥର ଆମେ ଏଇ ଜମିରେ ଧାନ ରଖିବାନି। ଚାଲ, ଏଇ ଧାନ ଗୁଡାକୁ କାଟିକି ଭାଗ ବାଣ୍ଟିକି ନେଇଯିବା। ଓ ମୂର୍ଖ ବାଘ ଆସିଗଲା ଭାଗ ନେବା ପାଇଁ। ରହ, ତତେ ମୁଁ ଏବେ ଭଲ କି ଭାଗ ଦଉଛି। ଏଇ ଶିଆଳ, ତୁ ଏବେ କଣ ଭାବୁଛୁ? ଏବେ ଚାଲ, ଏଇ ଧାନ ଗୁଡା କାଟିକି ଭାଗ ବାଣ୍ଟିକି ନେଇଯିବା। ଏଇ ଶିଆଳ, ଭାଗ ବଣ୍ଟା ତ ହେଇଗଲା। ଏବେ ତୁ ତ ଭାଗ ନେଇକି ଯା, ମୁଁ ମୋ ଭାଗ ନେଇକି ଯାଉଛି। ମୂର୍ଖ ବାଘ, ତୁ ସିନା ମୋଠୁ ଧାନ ଭାଗ ନେଇଗଲୁ, କିନ୍ତୁ ଏଇ ଧାନ ଗୁଡାକୁ ନେଇକି ତୁ ବଜାରରେ ବିକ୍ରି କରିପାରିବୁନି। ଆଜି ରାତି ଯାଇକି ତୋର ସବୁ ଧାନ ଭାଗକୁ ଚୋରି କରିକି ମୁଁ ଆଣି ଆସିବି।
ମୋ ଧାନ ଭାଗକୁ ତ ମୁଁ ଆଣି ଆସିଲି। କାଲି ପୁଣି ସକାଳୁ ଯାଇକି ଧାନ ଗୁଡାକୁ ବଜାରରେ ବିକ୍ରି କରିବାକୁ ପଡିବ। ଏଇ ଧାନ ଗୁଡାକୁ ଏଇଠି ରଖିଦେଇକି ମୁଁ ଯାଉଛି ଟିକେ ଗୁମ୍ଫା ଭିତରେ ବିଶ୍ରାମ କରିବି। ମୂର୍ଖ ବାଘ ପୁଣି ମୋଠୁ ଭାଗ ନେଇଗଲା। ଏକଥା ତ ମୋ ପେଟରେ ହଜମ ହଉନି। ମୁଁ ଏବେ ଯାଏ ତାର ଧାନ ଭାଗଟାକୁ ଚୋରି କରିକି ଆଣି ଆସେ। ଏଇ ମୂର୍ଖ ବାଘ ପୁଣି ପଳେଇ ଆସିଥିଲା ଶିଆଳମାନଙ୍କ ସହିତ ଚାଷ କରିବା ପାଇଁ। ମୂର୍ଖ ବାଘ, ତୁ ଜାଣିନୁ କି ଶିଆଳମାନେ କେତେ ଚାଲାକ? ମୂର୍ଖ ବାଘ, ତୁ ଶୋଇଥା, ମୁଁ ତୋର ଧାନ ନେଇକି ପଳଉଛି। ଆରେ ଆରେ, ମୋ ଧାନ ଗୁଡା କୁଆଡେ ଗଲା? ଏଇଠି ତ ମୁଁ ରଖିଥିଲି। ଆଜି ବି କିଏ ଚୋରି କରିକି ନେଇଗଲା ନା କଣ? ଆରେ କାହାର ଏତେ ବଡ ସାହସ ସବୁଥର ମୋ ଫସଲ ଚୋରି କରିକି ନେଇଯାଉଛି? ମୁଁ ଯାଉଛି ଶିଆଳ ପାଖକୁ ଯିବି। ଶିଆଳ ସହିତ ମିଶିକି ସେଇ ଚୋରକୁ ଧରିବି। ଏଇ ଶିଆଳ, ଗୁମ୍ଫାରୁ ବାହାର। ଏଇ ଶିଆଳ, ଗୁମ୍ଫାରୁ ବାହାର। ଶିଆଳ ବୋଧେ ଉଠିନି। ମୁଁ ଯାଉଛି ଶିଆଳକୁ ଉଠେଇବି। ଆରେ କଣ? ଏଇ ଶିଆଳର ଗୁମ୍ଫାରେ ଏତେ ଗୁଡାଏ ଧାନ ଆଉ ଏତେ ଗୁଡାଏ ତରଭୁଜ ଅଛି। ଆଚ୍ଛା, ଏଇ ଶିଆଳ ତାହେଲେ ସବୁ ଚୋରି କରିକି ଆଣି ଆସୁଛି। ଦୁଷ୍ଟ ଶିଆଳ, ତୁ ମତେ ଧୋକା ଦେଇକି ଏଇ ଧାନ ଆଉ ତରଭୁଜ ଚୋରି କରିକି ଆଣି ଆସିଛୁ। ରହ, ତତେ ମୁଁ ଭଲ କି ମଜା ଚଖଉଛି।